ଆପଣ ମାନେ ଯେଉଁ ଟଙ୍କିକିଆ ଚାଉଳ ପାଉଛନ୍ତି ତାହା କେନ୍ଦ୍ର ସରକାର ଦେଉଛନ୍ତି ନା ରାଜ୍ୟ ସରକାର, ଏ କଥା ମନରେ କେବେ ଆସିଛି ଆପଣଙ୍କର? ତେବେ ଆସି ଆସନ୍ତୁ ପଚାରି ବୁଝିବା ଲୋକମାନଙ୍କ ଠାରୁ ଯେ ସେମାନେ କେତେ ସଚେତନ ଯେ ସେ ପାଉଥିବା ଟଙ୍କିକିଆ ଚାଉଳ ରାଜ୍ୟ ସରକାର ଦେଉଛନ୍ତି ନା କେନ୍ଦ୍ର ସରକାର। ଡେରି କରିବାନି, ଆସନ୍ତୁ ପ୍ରତିକ୍ରିୟା ନେବା ଲୋକମାନଙ୍କ ଠାରୁ। ସାର୍, ଆପଣ ଟଙ୍କିକିଆ ଚାଉଳ ଗାଁରେ ପାଆନ୍ତି? ଆଜ୍ଞା। ସେ ଟଙ୍କିକିଆ ଚାଉଳ କିଏ ଦିଏ, ରାଜ୍ୟ ସରକାର ଦେଉଛନ୍ତି ନା କେନ୍ଦ୍ର ସରକାର? କେନ୍ଦ୍ର ସରକାର ଦେଉଛନ୍ତି। କେମିତି ଜାଣିଲେ କେନ୍ଦ୍ର ସରକାର? କେନ୍ଦ୍ର ସରକାର ନବୀନ ଦେଉଛନ୍ତି, ନବୀନ ଓଡ଼ିଶାରେ ବାଣ୍ଟିଛନ୍ତି। ଆପଣଙ୍କ କଥା କିଏ କହିଲା? ଆପଣ ଜାଣିଛୁ କହିବେ କିଏ? ତ ଏମାନେ ଯେଉଁମାନେ ଜାଣିଛନ୍ତି ସମସ୍ତଙ୍କର ଭିନ୍ନ ମତ ଆସିବ ନିହାତି ଭାବରେ। ଆଜି ଇଏ ଭାଇ କହିଲେ କେନ୍ଦ୍ର ସରକାର ଦେଉଛନ୍ତି, ତ ପଚାରିବା ଆପଣ ଟଙ୍କିକିଆ ଚାଉଳ ପାଆନ୍ତି ଗାଁରେ? ହଁ। ତ ସେ ଟଙ୍କିକିଆ ଚାଉଳ କିଏ ଦିଏ, ରାଜ୍ୟ ସରକାର ନା କେନ୍ଦ୍ର ସରକାର? ଆମେ ତ ରାଜ୍ୟ ସରକାର ପାଖରୁ ନେଉଛୁ। ଆଚ୍ଛା, ରାଜ୍ୟ ସରକାର ପାଖରୁ। ଆପଣ କିଏ କହିଛି ଯେ ଏଇ ଚାଉଳ ରାଜ୍ୟ ସରକାର ଦେଉଛନ୍ତି? ଆମେ ନ୍ୟୁଜରେ ଶୁଣିଛୁ, କିନ୍ତୁ ଆସୁଛି କେନ୍ଦ୍ରରୁ ଦେଉଛନ୍ତି ରାଜ୍ୟ ସରକାର, ଟଙ୍କିକିଆ ଚାଉଳ ମିଳୁଛି। ଆଜ୍ଞା, ସେ ଟଙ୍କିକିଆ ଚାଉଳ କିଏ ଦେଉଛନ୍ତି, ରାଜ୍ୟ ସରକାର ନା କେନ୍ଦ୍ର ସରକାର? ରାଜ୍ୟ ସରକାର ଦେଉଛି। ଆପଣ କିଏ କହିଲା ଯେ ରାଜ୍ୟ ସରକାର ଦେଉଛନ୍ତି? ଆମେ ତ ରାଜ୍ୟ ସରକାର ପାଖରୁ ପାଉଛୁ ନା। ତ ଦେଖିଲେ ଏ ଭାଇ ମଧ୍ୟ କହିଲେ ଯେ ରାଜ୍ୟ ସରକାର ଦେଉଛୁ। ଆପଣ ଟଙ୍କିକିଆ ଚାଉଳ ଗାଁରେ ପାଆନ୍ତି? ପାଉଛୁ। ଆପଣ ଟଙ୍କିକିଆ ଚାଉଳ ଗାଁରେ ପାଆନ୍ତି? ଆଜ୍ଞା। ଆମେ ତ ଜାଣିଛୁ ନବୀନ ପଟ୍ଟନାୟକ ଦିଅନ୍ତୁ ବୋଲି। ରାଜ୍ୟ ସରକାର ଦେଉଛି, ଏଇଟା ନବୀନ ବାବୁ ଟଙ୍କାଟାକୁ ଦେଉଛି, କିନ୍ତୁ କେନ୍ଦ୍ର ସରକାର ଚାଉଳ ସବୁ ଦେଉଛି। ମୁଁ କହୁଛି ଏଠି ନବୀନ ପଟ୍ଟନାୟକ ଦେଉଛି, କିନ୍ତୁ ପ୍ରକୃତରେ ଚାଉଳ କିଏ ଦେଉଛି? ଚାଉଳ କେନ୍ଦ୍ର ସରକାର। ଆଜ୍ଞା, ଆପଣ କହିଲେ ରାଜ୍ୟ ସରକାର କେନ୍ଦ୍ର ବାରଣା କେନ୍ଦ୍ର ସରକାର ଦେଉଛି, ଏ ଚାରଣା ଦେଉଛନ୍ତି, କେନ୍ଦ୍ର ସରକାର ଯେଉଁଟା ଦେଉଛି ଏଇଟାକୁ ଏ ଲୁଟାଣ କରୁଛନ୍ତି। ସେମିତି ହେଲେ ତ ମିଶିକି ଦୁଇ ଜଣ ଯାକ ଦେଉଛନ୍ତି ଆମକୁ, ଆଉ ଜଣେ ତ କେହି ଦେଉନାହାନ୍ତି। ବର୍ତ୍ତମାନ ଆମ କଥାରେ ଦେଉଛି କି ନବୀନ ଦେଉଛି ନା? ନବୀନ ନବୀନ କେଉଁଠୁ ଆଣୁଛି, ଚୋରି କରୁଛି କି ଆମକୁ ବିକ୍ରି କରୁଛି, ସେଇଟା ଆମେ କେମିତି ଜାଣିଛୁ? ନବୀନ ଦେଉଛି ଚାଉଳ, ଆମେ ଟଙ୍କିକିଆ ଚାଉଳ ନବୀନ କତିରୁ ପାଉଛୁ। ବହୁତ ସୁନ୍ଦର କଥା। ତେବେ ସାର୍, ଆପଣ ଟଙ୍କିକିଆ ଚାଉଳ ଗାଁରେ ପାଆନ୍ତି? ଆଜ୍ଞା। ଏ ଚାଉଳ କିଏ ଦିଅନ୍ତି, କେତେ ସରକାର ନା ରାଜ୍ୟ ସରକାର? ଏଠି ତ ଓଡ଼ିଶାରେ ଦେଖିବାକୁ ଗଲେ ନବୀନ ଦେଉଛି ବୋଲି କହିବା ମାନେ କୁହାଯାଉଛି ଆଉ। ଆପଣ ଟଙ୍କିକିଆ ଚାଉଳ ଗାଁରେ ପାଆନ୍ତି? ପାଆନ୍ତି। ଆଚ୍ଛା, ଏ ଚାଉଳ କିଏ ଦିଅନ୍ତି, କେନ୍ଦ୍ର ସରକାର ନା ରାଜ୍ୟ ସରକାର? ମାନେ ମୋଦି ବାବୁ ଦେଉଛନ୍ତି ନା ନବୀନ ବାବୁ ଦେଉଛନ୍ତି? ମୋଦି ବାବୁ ଦେଉଛନ୍ତି ସେ କେନ୍ଦ୍ରରୁ, ନବୀନ ଏଠି ଦେଉଛନ୍ତି ରାଜ୍ୟରେ। ଆପଣ ଏକଥା କେମିତି ଜାଣିଲେ? ଆମେ ଶୁଣିବାକୁ ପାଉ, ଆମେ ଜାଣିଛୁ ଆଉ କ'ଣ, ଆମେ ତାଙ୍କ ପାଖରେ ଦେଖିଛୁ ନା କ'ଣ, ଯା ଶୁଣିଛୁ। ବହୁତ ସୁନ୍ଦର କଥା। ତେବେ ଆଉ ଜଣେ ଦିଦି ଅଛନ୍ତି ଆମ ପାଖରେ, ତାଙ୍କୁ ପଚାରିବା, ଆପଣ ଟଙ୍କିକିଆ ଚାଉଳ ଗାଁରେ ପାଆନ୍ତି କି? ଆଜ୍ଞା। ଏ ଚାଉଳକୁ କିଏ ଦିଅନ୍ତି, କେନ୍ଦ୍ର ସରକାର ନା ରାଜ୍ୟ ସରକାର? ଆମେ ତ କହିପାରିବୁନି, ସେମିତି ଜାଣି ସମସ୍ତେ କହୁଛନ୍ତି ନବୀନ ବାବୁ ଦେଉଛନ୍ତି, କିଏ ଜାଣିଛି ଆଉ କିଏ ଦେଉଛି। ବହୁତ ସୁନ୍ଦର କଥା। ତ ନବୀନ ବାବୁ ଦେଉଛନ୍ତି ବୋଲି ଦିଦି ଜଣକ କହିଲେ, ଏଇଠି ପଚାରି ବୁଝିବା। ଆଚ୍ଛା ମାଉସୀ, ଆପଣ ଟଙ୍କିକିଆ ଚାଉଳ ପାଆନ୍ତି ଗାଁରେ? ହଁ। ଏ ଟଙ୍କିକିଆ ଚାଉଳ କିଏ ଦେଉଛନ୍ତି, କେନ୍ଦ୍ର ସରକାର ନବୀନ ବାବୁ ଦେଉଛନ୍ତି ନା ମୋଦି ବାବୁ ଦେଉଛନ୍ତି? ନବୀନ ବାବୁ ଦିଅନ୍ତି ଆଉ। ନବୀନ ବାବୁ ଦେଉଛନ୍ତି, ବହୁତ ସୁନ୍ଦର କଥା। ନବୀନ ବାବୁ ଦେଉଛନ୍ତି, ଆପଣ ଗାଁରେ ଟଙ୍କିକିଆ ଚାଉଳ ପାଆନ୍ତି? ଆଜ୍ଞା। ଏ ଚାଉଳ କିଏ ଦିଅନ୍ତି, ନବୀନ ବାବୁ ଦିଅନ୍ତି ନା ମୋଦି ବାବୁ? ନବୀନ ନବୀନ ବାବୁ। ଆଜ୍ଞା, ବହୁତ ସୁନ୍ଦର କଥା। ଏଠି ପଚାରି ବୁଝିବା, ଆଉ ଜଣେ ମଉସା ଅଛନ୍ତି। ଆଚ୍ଛା ମଉସା, ଆପଣ ଟଙ୍କିକିଆ ଚାଉଳ ଗାଁରେ ପାଆନ୍ତି? ହଁ। ଏ ଚାଉଳ କିଏ ଦିଅନ୍ତି, କେନ୍ଦ୍ର ସରକାର ଦେଉଛନ୍ତି ନା ରାଜ୍ୟ ସରକାର? କେନ୍ଦ୍ର ସରକାର ନା। ଆପଣ କିଏ କହିଲେ କେନ୍ଦ୍ର ସରକାର କହିବ କି? ଆମେ ତ ଜାଣିଛୁ କେନ୍ଦ୍ର ସରକାର ଦିଅନ୍ତି। ଏଠି ମଉସା କହିଲେ ଯେ କେନ୍ଦ୍ର ସରକାର ଦେଉଛନ୍ତି, ତ ସାର୍ ଆପଣ ଟଙ୍କିକିଆ ଚାଉଳ ଗାଁରେ ପାଆନ୍ତି? ଟଙ୍କିକିଆ ଚାଉଳ ଗାଁରେ ପାଉଛୁ, କେନ୍ଦ୍ର ସରକାର ତରଫରୁ ମୋଦି ସରକାର ପଠାଉଛନ୍ତି ଆଉ କ'ଣ। ଆଚ୍ଛା, ମୋଦି ବାବୁ ଦେଉଛନ୍ତି ବୋଲି ଲାଗୁଛି? ମୋଦି ପଠାଉଛନ୍ତି ଆଉ। ଆଚ୍ଛା ସାର୍, କହିଲେ ସାର୍ କି ମୋଦି ବାବୁ ପଠାଉଛନ୍ତି, ଆପଣ ଟଙ୍କିକିଆ ଚାଉଳ ପାଆନ୍ତି? ପାଆନ୍ତି। ଆମ ସରପଞ୍ଚ ରହିକିରି ବାଣ୍ଟୁଛି ଆଉ, କେନ୍ଦ୍ର ଦେଲା କି କିଏ ଦେଲା କି, ଆମ ସରପଞ୍ଚ ତ ଦେଉଛି ଆଉ। ଆପଣଙ୍କ ଗାଁରେ ଟଙ୍କିକିଆ ଚାଉଳ ମିଳେ, ଟଙ୍କିକିଆ ଚାଉଳ? ହଁ। ଏ ଟଙ୍କିକିଆ ଚାଉଳଟା ଆକ୍ଚୁଆଲି କିଏ ଦେଉଛନ୍ତି, ମୋଦି ବାବୁ ଦେଉଛନ୍ତି ନା ନବୀନ ବାବୁ ଦେଉଛନ୍ତି? ମୋଦି ବାବୁ ଦେଉଛନ୍ତି। କେମିତି ଜାଣିଲେ ଆପଣ? କହନ୍ତି ତ ସବୁ କୁହନ୍ତି, ମୁଁ ଶୁଣିଛି ଆଉ ଜାଣିନି। ବହୁତ ଧନ୍ୟବାଦ। କେନ୍ଦ୍ର ଦେଉଛନ୍ତି, କେମିତି ଦେଉଛନ୍ତି ଆପଣ ଶୁଣନ୍ତୁ, କେମିତି ଦେଉଛନ୍ତି ନା, ସିଏ ଦେଲେ ଇଏ ତାକୁ ପ୍ରଚାର କଲେନି, ଇଏ ନିଜ ନାଁରେ ପ୍ରଚାର କଲେ, ସେ ସମସ୍ତ ଏଇ ଯେଉଁ ଯୋଜନାଟାକୁ ପ୍ରକାଶ କଲେନି, ନିଜ ନାଁରେ ଦୁଇ ଟଙ୍କିଆ ପ୍ରଥମେ କଲେ, ତା'ପରେ ଟଙ୍କିକିଆ କଲେ, କିନ୍ତୁ ସବୁଯାକ କେନ୍ଦ୍ର କରୁଛନ୍ତି। ମୁଁ କେନ୍ଦ୍ରକୁ ଦୋଷ ଦେବିନି, ଆମ ଷ୍ଟେଟ୍ ଲୋକ ଦୋଷ, ଆମେ ନିଜେ ଦୋଷୀ। ଆଗରୁ ତ ମୋଦି ବାବୁ ଦେଉଥିଲେ, ଏବେ ନବୀନ ବାବୁ ଦେଉଛନ୍ତି।
ଆମେ ଯାଇ ଶୁଣିଲୁ। ହଁ ନା କେନ୍ଦ୍ରରୁ ଆସୁଛି ନା ଆଉ ନବୀନ ପଟ୍ଟନାୟକ ଆଉ ରାଜ୍ୟ ସରକାର କେଉଁଠୁ ଆଣିକି ଦେଉଛନ୍ତି? କେନ୍ଦ୍ର ସରକାର ଦେଲେ ତ ଦେଉଛନ୍ତି, ଯଦି ସେ କାଟିଦେଲେ ଉପରୁ ଚାଉଳ ଗୁଡ଼େ ଯେଉଁ କାଟିଦେଲେ ତ ସେ ଚାଉଳଟା ଯୋଡ଼ିକି ନବୀନ ପଟ୍ଟନାୟକ ଦେଇପାରିଲେନି ଆଉ ସେଇଟାକୁ। ଟଙ୍କାକିଆ ଚାଉଳ ତ ନବୀନ ପଟ୍ଟନାୟକ ଦେଉଛନ୍ତି, ସମସ୍ତେ କହୁଛନ୍ତି ଶୁଣୁଛନ୍ତି, ଆଉ କ'ଣ ଯାଇକି କ'ଣ କେନ୍ଦ୍ରରୁ ଯାଇକି ଆମେ ଜବାବ ମିଳିବା? ନବୀନ ପଟ୍ଟନାୟକ ଦେଉଛି, କିଏ କହିଲା ଦେଉଛି ଯେତେବେଳେ ଆମେ ଜାଣୁଛୁ ଆଉ। ଟଙ୍କିଆ ଚାଉଳ ନବୀନ ଦେଉଛନ୍ତି, କେନ୍ଦ୍ର ସରକାର ତାଙ୍କ ନଦେଲେ ନବୀନ ଦେବେ କ'ଣ? ଆଉ ରାଜ୍ୟ ସରକାର ଦେଉଛନ୍ତି, ମୁଁ ତ ପାଏନି, ମୁଁ ଜାଣିନି। ମୋର ଗଭର୍ଣ୍ଣମେଣ୍ଟ ଚାକିରି ପେନ୍ସନ୍ ପାଉଛି, ପୁଅମାନେ ପାଉଛନ୍ତି, ସେ ଧନ୍ଦା ବୁଝୁଛନ୍ତି, ମୁଁ ବୁଝିନି। ନବୀନ ଦେଉଛନ୍ତି, ଆମେ ଜାଣୁଛେ ନବୀନ ଦେଉଛନ୍ତି ବୋଲି ଜାଣିଛେ, ଖାଉଛେ ଯିଏ ଦେଉଛନ୍ତି ଆଉ।